ଆପଣ ଆଜି କୃତାର୍ଥ କରିଛନ୍ତି ଜନମାନସକୁ ଏ ପ୍ରକମ୍ପିତ ଧରା ଆଜି ଆପଣଙ୍କ ନାଁରେ ହୁଏତ ଦେବୀପ୍ୟମାନ ହେଉଛି ବେଦୀପ୍ୟମାନ ହେଉଛି ଦେବୀପ୍ୟମାନ ହେଉଛି ଆଉ ସୁନ୍ଦର ଭାବରେ ଇଏ ଧରାର ପ୍ରତ୍ୟେକଟି ଜନସମାଜ ତୁମର ଇଏ ମହାଦୀପକୁ ତୁମ ଦେଉଳ ଚୂଡ଼ାରୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଛି ପ୍ରାଣ ହେଇଛି କୃତାର୍ଥ ଅଶ୍ରୁ ହେଇଛି ଲୋତକରେ ପ୍ଲାବିତ ଆଉ ସେଇ ଲୋତକର ଅଶ୍ରୁ ପ୍ଲାବିତ ଧାରା ଭିତରେ ପ୍ରଭୁ ତୁମରି ଶୈବାଭିଷେକର ଧାରାକୁ ନେଇ ପୁଣି ଗୋଟିଏ ବର୍ଷର ଅପେକ୍ଷା ଆଉ ଥରେ ଆସିବ ଏ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଯେଉଁଥିରେ ତୁମ ଜାଗର ଯାତ୍ରା ହେବ ଆଉ ସେ ଜାଗର ଯାତ୍ରାରେ ଇଏ ମହାଦୀପର ସଂଦର୍ଶନ ମିଳିବ ସେ ଭବ୍ୟ ଦିବ୍ୟ ଚିନ୍ତା ଚେତନାକୁ ପରିସ୍ଫୁଟ କରିବା ପାଇଁ ଆଜି ଏ ଜଗତ ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଧରା ଧରା ଆଜି ଧରାସ୍ରାବି ହେଇଛି ସକଳ ଜଗତ ଆଜି ହୁଏତ ତୁମର ଇଏ ସ୍ପର୍ଶ ତୁମର ଇଏ ଅଗ୍ନି ଜ୍ୟୋତି ରବିର ଜ୍ୟୋତିର ସ୍ପର୍ଶରେ ଆଜି ଜଗତ ହୁଏତ ଆଲୋକିତ ହେଇଛି ଜଗତରୁ ଆଜି ଅନ୍ଧାର ଦୂରୀଭୂତ ହେଇ ଆଲୋକର ଦିବ୍ୟ ଜ୍ଞାନରେ ପ୍ରସାରିତ ପ୍ରସାରିତ ହେଇଛି ଜଗତ ସକଳ ବ୍ରହ୍ମ ସମାଜ ଭିତରେ ମନ୍ତ୍ରାୟିତ ଧ୍ୱନିରେ ମନ୍ତ୍ରର ପ୍ଲାବନ ସୃଷ୍ଟି ହେଇଛି ଆଉ ହର ହର ଶମ୍ଭୁ ହର ହର ଶମ୍ଭୁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ଜଗତ ସେହି ପ୍ରକମ୍ପିତ ତାର ବାତାବର୍ତ୍ତ ଭିତରେ ତୁମେ ପ୍ରଭୁ ମଙ୍ଗଳମୟ ଭଗବାନ ଶଙ୍କର ଅକର୍ମ କର୍ମଦାୟକ ମଙ୍ଗଳମୟ ଭୂତଭାବନ ପ୍ରଭୁ ତୁମେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସକଳ ଜଗତକୁ ତୁମରି ଆଶୀର୍ବାଦର ତନୁ ଭିତରେ ତୁମ ତ୍ରିଶାଖା ବେଲପତ୍ର ଭିତରେ ଘୋଡ଼େଇ ରଖିଛ ପ୍ରଭୁ ସେହି ଭାଷା ବିଶ୍ୱାସ ଭରସାର ସେତୁବନ୍ଧ ବାନ୍ଧି ତୁମରି ଚରଣାର ବିନ୍ଦ ତଳେ ଶତକୋଟି ପ୍ରଣାମ ଜ୍ଞାପନ ପୂର୍ବକ ତୁମର ସେ ଅପୂର୍ବ ଦିବ୍ୟ ତେଜ ସେ ମହାଦୀପକୁ ସଂଦର୍ଶନ କରି ପ୍ରାଣ କୃତାର୍ଥ ଜୀବନ କୃତାର୍ଥ ହୃଦୟ ଭିତରେ ଅନନ୍ତ କୋହ ମନ ଭିତରେ ଅନନ୍ତ ଆନନ୍ଦର ସ୍ପର୍ଶ ଦେଖନ୍ତୁ ବର୍ତ୍ତମାନ ରଖି ଦିଆଗଲା ସେ ମହାଦୀପକୁ ଇଏ ଜଗତ ଉଦ୍ଦେଶ୍ୟରେ ଇଏ ଦୀପ ପ୍ରଜ୍ୱଳିତ ହେବେ ଇଏ ଦୀପ ଜଗତକୁ